ହାଇ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ପୁରା ବ୍ୟସ୍ତରେ ଥିଲି, କାହିଁକିନା ଆମ ଗାଁ ମେଳଣ ଦେଖିବା ପାଇଁ ଯିବୁ ଆଜି। ସେଇଥିପାଇଁ ସ୍ୱାମୀ ମାର୍କେଟରୁ ପୁରୀ ଆଉ ତରକାରୀ ସକାଳେ ଟିଫିନ୍ କରିବା ପାଇଁ ନେଇ ଆସିଥିଲେ। ତ ଖାଇସାରିଲା ପରେ ପ୍ରଥମେ ମୋ ଭାଇକି ଦେଲି, ତାପରେ ଆମେ ମା ଝିଅ ଖାଇଲୁ। ଖାଇସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରି ପଡ଼ିଥିଲି। ଆମେ ଆଜି ବାଇକ୍ରେ ନୁହଁ, ଚାଲି ଚାଲିକି ଯିବୁ ସାଙ୍ଗମାନେ, କାହିଁକି ନା ଆଜି ହେଉଛି ଏତେ ଭିଡ଼ ସେଠି ପଡ଼ିଆରେ ଥିବ, ତ ବାଇକ୍ ନେଇକି କେଉଁଠି ରଖିବୁ? ତ ସେଥିପାଇଁ ଆମେ ପ୍ରଥମେ ସେ ଭିଡ଼କୁ ପାର କରି ଯାଇକି ପହଞ୍ଚିଲୁ ପଡ଼ିଆରେ। ତ ତାପରେ ଅଭିର କିଣିକି ଠାକୁରଙ୍କ ଉପରେ ଦେଲୁ। ତାପରେ ଦେଖନ୍ତୁ ମୋ ହାଲ ପୁରା କେମିତି ହେଇଯାଇଛି, ମୁଁ ପୁରା ଅଭିରରେ ପୋତି ହେଇଯାଇଛି। ପ୍ରଥମେ ଆଇସ୍କ୍ରିମ୍ ଗୋଟେ ଖାଇଲୁ। ଖାଇସାରିଲା ପରେ ପ୍ରୀତିମା ହାତ କୁଟେଇଲେ। ତ ତାପରେ ଗଲୁ ଦହିବରା ଖାଇବା ପାଇଁ। ମଟକା ମଲେଇ ଖାଇସାରିକି ତ ଦେଖିଲୁ 5 ଟଙ୍କିଆ ଏଠି ଜିନିଷ କିଛି ପଡ଼ିଛି। ମୋତେ କିଛି ଭଲ ଲାଗିଲାନି, ତ ମୁଁ କିଛି ଆଣିଲିନି। ତ ତାପରେ ଥଣ୍ଡା ବାଟରେ ପିଇଲୁ, କାହିଁକିନା ଏତେ ଖରା ହେଉଥିଲା, ଏତେ ଖରା ହେଉଥିଲା। ତ ଥଣ୍ଡା ପିଇକି ଘରକୁ ଫେରିଲୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ସାଙ୍ଗମାନେ। ଜୟ ଜଗନ୍ନାଥ।